ହାଲେଲୁୟା, ପ୍ରେଜ୍ ଦ ଲର୍ଡ଼। ସମସ୍ତଙ୍କୁ ଜୟ ମାସିକି। ଆସନ୍ତୁ ଆମେ ଦେଖିବା ପବିତ୍ର ଶାସ୍ତ୍ର ବାଇବଲ ଗୋଟେ ବିଷୟ ଦେଖିବା ଆମେ। ମାଥିଉ ତାର 5 ଅଧ୍ୟାୟର 27, 28, 29 ଏବଂ 30 ପଦରେ ଦେଖିବା। 27 ପଦରେ ଦେଖିବା, ତୁମେମାନେ ଶୁଣିଅଛ, ଉକ୍ତ ଅଛି, ବ୍ୟଭିଚାର କର ନାହିଁ। କିନ୍ତୁ ମୁଁ ତୁମମାନଙ୍କୁ କହୁଅଛି, ଯେ କେହି କୌଣସି ସ୍ତ୍ରୀ ପ୍ରତି କାମ ଭାବରେ ଦୃଷ୍ଟିପାତ କରେ, ସେ ତାହା ସଙ୍ଗରେ ମନେ ମନେ ବ୍ୟଭିଚାର କଲାଣି। ଆଉ ତୁମ ଦକ୍ଷିଣ ଚକ୍ଷୁ ଯେବେ ତୁମ ବିଘ୍ନର କାରଣ ହୁଏ, ତେବେ ତାହା ଉପାଡ଼ି ଫୋପାଡ଼ି ଦିଅ। କାରଣ ତୁମର ସମସ୍ତ ଶରୀର ନରକରେ ନିକ୍ଷିପ୍ତ ହେବା ଅପେକ୍ଷା ଗୋଟିଏ ଅଙ୍ଗ ନଷ୍ଟ ହେବା ତୁମ ପକ୍ଷରେ ଲାଭଜନକ। ପୁଣି ତୁମର ଦକ୍ଷିଣ ହସ୍ତ ଯେବେ ତୁମର ବିଘ୍ନର କାରଣ ହୁଏ, ତେବେ ତାହା କାଟି ଫୋପାଡ଼ି ଦିଅ। କାରଣ ତୁମର ସମସ୍ତ ଶରୀର ନରକରେ ପଡ଼ିବା ଅପେକ୍ଷା ଗୋଟିଏ ଅଙ୍ଗ ନଷ୍ଟ ହେବା ତୁମ ପକ୍ଷରେ ଲାଭଜନକ। ଆମେନ୍, ପ୍ରେଜ୍ ଦ ଲର୍ଡ଼, ହାଲେଲୁୟା। ଆମେ ଗୋଟେ ଏଠି ବିଷୟ ଦେଖୁଛୁ ଯେ ମନୁଷ୍ୟ ଯେତେବେଳେ ଆମେ ପାପ କରିଥାଉ, କ'ଣ ହେଇଥାଏ? ଯେତେବେଳେ ଗୋଟେ ମନୁଷ୍ୟ ପାପ କରେ, ମନେ ମନେ ଯଦି କାହାକୁ ଗୋଟେ କାମ ଭାବରେ ହେଉ କି କୌଣସି ଜାଗାରେ ଯଦି କୌଣସି ସ୍ତ୍ରୀ ପ୍ରତି ସେ ଆଖିରେ ଯଦି ଦେଖିଥାଏ ମଧ୍ୟ, ତାହା ମନେ ମନେ ପାପ କରି ସାରିଲାଣି ବୋଲି ବାକ୍ୟ କୁହାଯାଏ। ଆମେ 28 ପଦରେ ଦେଖୁଛୁ, କିନ୍ତୁ ମୁଁ ତୁମମାନଙ୍କୁ କହୁଅଛି ଯେ କେହି କୌଣସି ସ୍ତ୍ରୀ ପ୍ରତି କାମ ଭାବରେ ଦୃଷ୍ଟିପାତ କରେ, ସେ ତାହା ସଙ୍ଗରେ ମନେ ମନେ ବ୍ୟଭିଚାର କଲାଣି। ଆମେନ୍। ଏଠି ଦେଖୁଛୁ ଯେ ଯଦି କୌଣସି ସ୍ତ୍ରୀ କିମ୍ବା ଝିଅ, ଯେକୌଣସି ଗୋଟେ ସ୍ତ୍ରୀ ଲୋକ ହେଇଥାଉ, ଯଦି ଆମେ ତା ପ୍ରତି ଯଦି ଗୋଟେ ଏକ ଦୃଷ୍ଟିରେ ଚାହିଁଅଛୁ, ତାହେଲେ ବାକ୍ୟ କହି ତା ସଙ୍ଗରେ ଆମେ ମନେ ମନେ ବ୍ୟଭିଚାର କରିଅଛୁ। ଆଉ 29 ପଦରେ ମଧ୍ୟ ଲେଖାଯାଏ, ତୁମ ଦକ୍ଷିଣ ଚକ୍ଷୁ ଯେବେ ତୁମର ବିଘ୍ନର କାରଣ ହୁଏ, ତେବେ ତାହା ଉପାଡ଼ି ଫୋପାଡ଼ି ଦିଅ। କାରଣ ତୁମର ସମସ୍ତ ଶରୀର ନରକରେ ନିକ୍ଷିପ୍ତ ହେବା ଅପେକ୍ଷା ଗୋଟିଏ ଅଙ୍ଗ ନଷ୍ଟ ହେବା ତୁମ ପକ୍ଷରେ ଲାଭଜନକ। ଆମେ ଦେଖୁ ଏଠି ଯେ ତୁମର ଯଦି ଗୋଟିଏ ଆଖି, ଅର୍ଥାତ୍ ତୁମର ଦକ୍ଷିଣ ଚକ୍ଷୁ ଯେବେ ବିଘ୍ନର କାରଣ ହୁଏ, ଯଦି ସେ ଚକ୍ଷୁ ଯଦି କାହାକୁ ଦେଖୁଛି, ଆଉ ସେ ଚକ୍ଷୁ ଦ୍ୱାରା ତୁମର ଶରୀରରେ କ'ଣ ଥାଏ? ପାପ ଆକର୍ଷଣ ହୋଇଥାଏ। ସେ ଚକ୍ଷୁ ଦେଖିବାରେ ଯଦି ପାପ ହେଉଛି, ଆଉ ସେ ପାପ ଦ୍ୱାରା ଯଦି ତୁମର ସମସ୍ତ ଶରୀର ପାପ ହେଉଛି, ତାହେଲେ ସେଇ ଗୋଟିଏ ଚକ୍ଷୁ ଦ୍ୱାରା ଯଦି ତୁମର ସମସ୍ତ ଶରୀର ନରକରେ ଯିବାର ଆଡ଼କୁ ଚାହୁଁଛି, ତାହେଲେ ସେଇ ଚକ୍ଷୁକି ଉପାଡ଼ି କରି ତୁମେ ଫୋପାଡ଼ି ଦିଅ। କାରଣ ସମସ୍ତ ଶରୀର ନରକରେ ପଡ଼ିଯିବା ଅପେକ୍ଷା ଗୋଟିଏ ଅଙ୍ଗ ନଷ୍ଟ ହେବା ତୁମ ପକ୍ଷରେ ଲାଭଜନକ। ହାଲେଲୁୟା। ଯଦି ଗୋଟେ ଆଖି ଯଦି କାହାକି ଯଦି ଗୋଟେ ନଜରରେ ଦେଖୁଛି, ଆଉ ସେ ଯଦି ସେ ନଜର ଦ୍ୱାରା ତାକୁ ଯଦି ପାପ କରୁଛି, ଆଉ ସେ ପାପ ଗୋଟେ ଭୟଙ୍କର ବିଷୟ, ଆଉ ସେହି ପାପ ଦ୍ୱାରା ଯଦି ସେ ସମସ୍ତ ଶରୀର, ସେ ଗୋଟେ ଚକ୍ଷୁ ଦ୍ୱାରା ସମସ୍ତ ଶରୀର ପାପରେ ପରିପୂର୍ଣ୍ଣ ହେଇଯାଇଥାଏ। ତେଣୁକରି ବରଂ ସେ ଚକ୍ଷୁକୁ ତୁମେ ଉପାଡ଼ି ଫୋକାଡ଼ି ଦିଅ, ତାହେଲେ ସମସ୍ତ ଶରୀର ବଞ୍ଚିଯିବ। ଆଜି ସେ ବାକ୍ୟ ଆମେ ଦେଖୁଛୁ। ହାଲେଲୁୟା। ସେ ଚକ୍ଷୁ ଦ୍ୱାରା ଆଜି ମନୁଷ୍ୟ ପାପ କରିଥାଏ। ଯଦି ସେ ଗୋଟେ ଚକ୍ଷୁ ଲାଗି ବୋଲି ସମସ୍ତ ଶରୀର ଯଦି ନରକେ ପଡ଼ିବା, ତା ଅପେକ୍ଷା ସେ ଗୋଟେ ଚକ୍ଷୁ ଖୋଲିକରି ଫିକି ଦେବାଟା ଭଲ ହେ। 30 ପଦରେ ଦେଖିଛୁ, ପୁଣି ତୁମର ଦକ୍ଷିଣ ହସ୍ତ ଯେବେ ତୁମର ବିଘ୍ନର କାରଣ ହୁଏ, ତେବେ ତାହା କାଟି ଫୋପାଡ଼ି ଦିଅ। କାରଣ ତୁମର ସମସ୍ତ ଶରୀର ନରକରେ ପଡ଼ିବା ଅପେକ୍ଷା ଗୋଟିଏ ଅଙ୍ଗ ନଷ୍ଟ ହେବା ତୁମ ପକ୍ଷରେ ଲାଭଜନକ। ଆମେ ଦେଖୁ, ଗୋଟେ ବ୍ୟକ୍ତି ଯଦି କିଛି ଖରାପ କାମ କରୁଛି କିମ୍ବା କିଛି ବ୍ୟଭିଚାର କରୁଛି, ତାହେଲେ କିମ୍ବା ଯେକୌଣସି ଗଲତ କାମ କରୁଛି, ତାହେଲେ ସେ ନିଜ ହସ୍ତରେ କରିଥାଏ। ଫାଷ୍ଟ ତାର ହସ୍ତ ଦ୍ୱାରା ସେ କାର୍ଯ୍ୟ ଦ୍ୱାରା କରିଥାଏ। ତେଣୁକରି ସେ ଗୋଟିଏ ହସ୍ତ ଦ୍ୱାରା ଯଦି ସେ ବ୍ୟଭିଚାର କାମ କରୁଛି, ତାହେଲେ ବରଂ ସେ ଗୋଟିଏ ହସ୍ତ କାଟି ଫୋପାଡ଼ି ଦେବା ମାନେ କ'ଣ ଉତ୍ତମ ଜିନିଷ ଅଟେ। କାରଣ ସେ ଗୋଟିଏ ହସ୍ତ ଦ୍ୱାରା ସମସ୍ତ ଶରୀର ନରକରେ ପଡ଼ିବାର ଯୋଗ୍ୟ ହେଇଯାଇଥାଏ। ସେଥିପାଇଁ ଆଜିର ବାକ୍ୟ କହେ, ବରଂ ଗୋଟିଏ ହସ୍ତକୁ କାଟି ଫୋପାଡ଼ି ଦିଅ, ଯଦି ସେଇ ଗୋଟିଏ ହସ୍ତ ତୁମ ସମସ୍ତ ଶରୀରକୁ ବିଘ୍ନର କାରଣ କରୁଛି, ଆଉ ତହିଁରେ ତୁମେ ଅନୁଗ୍ରହ ପାଇବ। ପ୍ରଭୁ ଆଜିର ସମସ୍ତ ଏଇ ବାକ୍ୟ ଉପରେ ଆଜି ଯେତେ ୟୁଟ୍ୟୁବରେ ଶୁଣୁଥିବା ସମସ୍ତ ଲୋକଙ୍କୁ ମୁଁ ଉତ୍ସାହିତ କରିବାକୁ ଚାହେଁ। ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।